हेलो स्टूडेंट, वेलकम टू आवर यूट्यूब चैनल। आज आमे अष्टम श्रेणी विज्ञान बहीर जो आलोचना करथले शस्य उत्पादन और परिचालना क्रॉप प्रोडक्शन एंड मैनेजमेंट बाकी थिबा कांसेप्ट को क्लियर करिबा। तो देखो वर्तमान आमे आलोचना करिबा पूर्वरु मु कहि रखिबी या प्रीवियस क्लास रे आमे देखि सारथिले कोन हळर उपकारिता हला हळर उपकारिता को भलो भाबरे बुझि नैथिले। तो नेक्स्ट आलोचना करिबा लेबलिंग रु हला मई देबा जो मई दियती सेटा विषय आलोचना करिबा विषय मध्य को एंट्री करिबा। ओके तो कोन अछि देखि नबा। देखो मृत्तिका प्रस्तुति रो तीनटा जिनिस को फोकस करिबा को हमहु पडिबो कोन कोन। फर्स्ट थिंग हळ करिबा माटी को तळ ऊपर करिबा हालुका करिबा प्रोसेसटा को हमें कोन कोनती हळ कोनती। देन कोन लेबलिंग करिबा, लेबलिंग माने मई दबा बाउ ए जिनिसटा होउछि कोन मई देबा पई व्यवहार करा जाय। यार काम कोन ना एटा होची गुटे शक्त ओजनिया जिनिसटा ये मेन काठरे भी हेई परिबो बा लोहारे भी हेई परिबो। पुरातन काल रे काठ व्यवहार करा जाउतला किछि दिन परे कोन हला लोहार चाहिदा जतले मार्केट को आसिला लोहारे व्यवहार करा गला। ता मूल उद्देश्य कोन एठी लेखा आइछ आमे देखि दबा। तो एटा देले कोन होबो या उपकारिता मध्य जानिबा। द्वितीय कांसेप्ट आसिला कोन लेबलिंग तापरे कोन खत देबा। ए तीनटा मूर्तिका प्रस्तुति रो गुटे परे गुटे कोन अंगांगी भाबे जोडित बुझी होउची। फर्स्ट हळ करिबा हळर उपकारिता को बुझी गलो माटी को तळ ऊपर करिबा हालुका कले कोन होबो चेर ठीक हिसाब रे गभीर को कोन होबो जाई परिबो एटा हळर उपकारिता। लेबलिंग कोन ना जेते बेले आमे हळ कर देले माटी को फसफसिया कर देले माटी मन कर कोन हला तळ ऊपर हे कि हालुका हे गला। देन कोन होबो ए जो हालुका माटीटा जल आउ पवन बोथ द्वारा क्षय होबार कोन होला प्रोबेबिलिटी चांस टा बढ़ी गला। तो सेथि पई आमे कोन करिबा ए देखो ए जो दीटा दंड अछि बिले मु कलर टिके चेंज कर नउ छी। ए जो दीटा दंड अछि एपटे गुटे एपटे गुटे ये कोन होबो घोडा उट बळद ए मानक द्वारा कोन होबो कनेक्ट कराय कि टणा होबो। आ ए जो जागा अछि एटी गुटे प्लेस एटी गुटे प्लेस रे से चासी जे छिडा होबो माने कोन पई आहुरी ओजन दबा पई जा फल रे कि ए काठटी तो एकधार रे ओजन ता सहित जेतेबेले एठी चासी छिडा हबो चासी छिडा हबो ए हैंडल को धरि कि धरि ठियाले कोन हबो एटा आहुरी उजनिया हेइ जिवो। हेइ गले कोन हबो जो हालुका मृतिका कोन हबो सप्रेस हेइ जिवो तळु को संकोचन हेइ जिवो चापी हेइ जिवो हला। तो से जो फुलका फुलका हे कि अछि जा फल रे कि जल पवन द्वारा ऊपर लेयरटा उर्वर मृतिका क्षय होबार चांस थिला किंतु जेतेबेले चासी ताको मोई देइ दबो लेबलिंग कर दबो ये कोन हबो गोटे लेयर रे कन्वर्ट हेइ जिवो जो ऊपर तळ हे कि माटी मने करे एमिति थिला जेतेबेले आमे ताको कोन करिबा लेबलर माध्यम रे लेबलिंग कर दबा ये कोन हबो माटी रो गुटीए लेयर हेइ जिवो। द्वितीय त कोन हबो ए जो हालुका माटी टी बसी कि गुटीए लेयर रे संकोचन हे कि गुटीए लेयर रे परिणत हेइ जिवो गुटीए लेयर रे परिणत हला फल रे कोन हबो देखो नेक्स्ट टाइम जेतेबेले माटीटा एमिति संकोचन हेइ जाइछि जेतेबेले पवन किंबा जल द्वारा ये आउ कोन हबो ऊपर लेयर माटी रो ए ऊपर लेयर टा आउ कोन हबो क्षय हबो नाही माटी रो ऊपर लेयर टा आउ कोन हबो क्षय हबो नाही। ए ऊपर लेयर टा जोटा ग्रीन ले गली एटा कोन उर्वर मूर्तिका माटी रो ऊपर लेयर टा ये आउ क्षय हबो नाही काहे कि ना आमे उजनिया जिनिस द्वारा ता कोन करचोनी चाप देकि ताकु बसेई दैचोनी हला। तो ए जो मोई दबा प्रोसेस टा कोन कहिछि मूर्तिका क्षय को रुकिया पई हळ होइतिबा जमी को लुहा बा काठ लेबलर माध्यम रे मोई दिया जाए एटा उड़िया रे कह जाए मोई दबा ए जिनसटा कह जाए मोई। तो फल रे मूर्तिका संकोचन होई एक स्तर रे परिणत होई जाए कहली गुटीए लेयर रे कन्वर्ट हो जाए जहा द्वारा कोन ना पवन ओ जल द्वारा मूर्तिका क्षय रो संभावनाटा कमी जाए हला। तो तापर कोन कहिछि एही लेबलिंग प्रक्रिया उर्वर मूर्तिका पवन किंबा जल द्वारा क्षय हुए नाही जोटा मु कहली। तो एटा मोई दबार तुम्हें बेनिफिट टा बुझिल। तो देखिबा नेक्स्ट स्लाइड को जीवा कोन अछि नेक्स्ट स्लाइड देखो कोन अछि ए जो हळ करिया विषय रे थिला सेइ थ्रु आछि पिले एटा होछि आधुनिक प्रणाली। ए आधुनिक प्रणाली को भलो से लक्ष्य कर कोन अछि ए आधुनिक प्रणाली रे एटा देखो एठी गुटे लोहा हळ एठी गुटे लोहा लोहा फाळ देखो केति कनेक्ट हेछि ट्रैक्टर रे कल्टीवेटर जोटा से ट्रैक्टर रे कनेक्ट हेछि कनेक्ट हवा फळ रे कोन होछि अल्प समय रे अल्प श्रम रे एकर एकर जगह चाष होई पारुची कोटी आधुनिक प्रणाली माध्यम रे मात्र पुरातन काल रे देखो कोन होतला एको हमकु प्रेशर दबा को पडतला एई हैंडल ले हमकु कोन करियो पडतला चाप दबा को पडतला आमे जो रेट रे चाप दबा सेई रेट रे कोन हबो एटी फाळ मृतिका भितर को प्रवेश करिवो आमे मन कर चाप कमेई दबा हळटा कोन हबो मन कर एटी आमे हळ कले ये ऊपर लेयर टा जस्ट खाली हळ करिवो
ତଳ ଲେୟାରଟା ସମ୍ପୂର୍ଣ୍ଣ ମାଟି ଉପରକୁ ଆସିପାରିବ ନାହିଁ। କିନ୍ତୁ ଆଧୁନିକ ପ୍ରଣାଳୀରେ କ'ଣ ହେଉଛି ଦେଖ, ଏଇ ଯେଉଁ ଆଧୁନିକ ପ୍ରଣାଳୀରେ ଟ୍ରାକ୍ଟର ମାଧ୍ୟମରେ ଚାଷ କରାଯାଉଛି, ଆମେ ଯଦି ଏଇଠି ଦେଖିବା ଟ୍ରାକ୍ଟର କ'ଣ କରିବ, ହାଇଡ୍ରୋଲିକ ପ୍ରେସର ମାଧ୍ୟମରେ ଏଇଠି ଯେଉଁ ଫାଳଟାକୁ ଯେତେ ଭିତରକୁ ଚାହିଁବ ପ୍ରବେଶ କରିପାରିବ, ତାମାନେ ଆମେ ହଳ ଯେତେ ଭିତରକୁ ଚାହିଁବା କରିପାରିବା। ଫାର୍ଷ୍ଟ ବେନିଫିଟ। ସେକେଣ୍ଡ ବେନିଫିଟ କ'ଣ, ଏଥିରେ ଦେଖ ଆମର କ'ଣ ହେଲା, ଗୋଟିଏ ଲଙ୍ଗଳ ମୁଣ୍ଡା, ଗୋଟିଏ ଲଙ୍ଗଳ ଫାଳ ଥିଲା ବେଳେ ଏଠି ଦେଖ କେତେଟା ଅଛି, ତାମାନେ ଏକା ସମୟରେ ସିଏ ଦେଖ କେତେ ହଳ କରିପାରିବ, ଅଧିକା ହଳ କରିପାରିବ, ସମୟ ବଞ୍ଚିଲା, ଶ୍ରମ ମଧ୍ୟ ବଞ୍ଚିଲା। ତ ସେଥିପାଇଁ ଆଧୁନିକ ପଦ୍ଧତିଟା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ସଭ୍ୟତା ଯେତେବେଳେ ଡେଭଲପ୍ ହେଇ ହେଇଯାଏ କ'ଣ ହୁଏ, କିଛି ନା କିଛି ଆମ ପାଇଁ ଭଲ ହୁଏ। ଏଇ ଟ୍ରାକ୍ଟର ମାଧ୍ୟମରେ ଚାଷ କଲେ ଆମେ କ'ଣ କରିବା, କମ୍ ସମୟରେ ଏକର ଏକର ଜାଗା ଚାଷ କରିପାରିବା, ବୁଝିହେଲା। ତ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ଦେଖ, ସେଇ ଲେବଲିଂ ସମ୍ପର୍କିତ କଥା କହିଛି। ଏଇ ଯେଉଁ ଲେବଲିଂ ଆମେ କ'ଣ ଜାଣିଲେ ନା, ଲେବଲିଂ କଲେ କ'ଣ ହବ, ମାଟିର ଲେୟାରଟା କ'ଣ ହବ, ଚାପି ହେଇଯିବ, ସଙ୍କୋଚନ ହେଇଯିବ, ଯାହାଫଳରେ କି ହାଲୁକା ମୃତ୍ତିକା ଜଳ ଓ ପବନ ଦ୍ୱାରା କ୍ଷୟ ହବ ନାହିଁ, ଏଇଟା ଜାଣିଲେ। ଦ୍ୱିତୀୟତଃ କ'ଣ, ଆମେ ଯେତେବେଳେ ଜଳସେଚନ କରିବା ଆଉ ମଞ୍ଜି ବୁଣିବା, ଏଇଟା ଗୋଟିଏ ଲେୟରରେ ପଡ଼ିବ। ସପୋଜ ଦେଖ ମୁଁ ବୁଝଉଛି, ମନେକର ମାଟିଟା ଏମିତି ଥିବ, ମାଟିଟା ଏମିତି ଥିବ, ବୁଝିହେଉଛି। ଆମେ କ'ଣ କଲେ, ମଞ୍ଜି ବୁଣିଦେଲେ, ମଞ୍ଜି ଯେତେବେଳେ ଆମେ ବୁଣିଲେ, ଏଠି ଗୋଟେ ପଡ଼ିଲା, ଏଠି ଗୋଟେ ପଡ଼ିଲା, ଏଠି ଗୋଟେ ପଡ଼ିଲା, ଏଠି ଗୋଟେ ପଡ଼ିଲା, ବିଭିନ୍ନ ଲେୟରରେ ମଞ୍ଜି ପଡ଼ିଲା। ତ ମଞ୍ଜି ଯେତେବେଳେ ବାଉ ପଡ଼ିଲା, ଇଏ କ'ଣ ହେଲା ନା, ଗୋଟେ ଗଛ ଏଠି ଉଠିଲା ବେଳେ ଆଉ ଗୋଟେ ଗଛ ଏଠି ଉଠିଲା, ତା ମାନେ ଗଛର ହାଇଟ କ'ଣ ହେଲା, କ୍ରମଶଃ ବଡ଼ ସାନ ବଡ଼ ସାନ ହେଲା। ତାପରେ ଆମେ ଯେଉଁ ମେନ୍ୟୁର ଦେଇଛନ୍ତି, ଖତ ସାର ଦେଇଛନ୍ତି, ସେ କ'ଣ ହେଲା, ସବୁ ଇକ୍ୱାଲ ସମସ୍ତେ ପାଇଲେ ନାହିଁ, ତେଣୁ କ'ଣ ହେଲା, ଗଛ ମାଲ ନ୍ୟୁଟ୍ରିସନ ଦେଖାଦେଲା, ଖାଦ୍ୟାଭାବରୁ କ'ଣ ହେଲା, ଗଛ ସେତେଟା ଭଲ ଭାବରେ ବଢି ପାରିବନି। ତେଣୁ ଆମକୁ ସର୍ବପ୍ରଥମେ କ'ଣ କରିବାର ଅଛି, ଗୋଟିଏ ଲେୟରରେ କନଭର୍ଟ କରିବାର ଅଛି ମୃତ୍ତିକାକୁ। ଦେନ୍ ଆମେ କ'ଣ କରିବା, ଗୋଟିଏ ଲେୟରରେ କନଭର୍ଟ କଲା ପରେ ମଞ୍ଜି ବୁଣି ଦେଲେ, ଦେଖ ଗୋଟିଏ ଲେୟରରେ ସବୁ ରହିଲା ନା, ଗୋଟିଏ ଲେୟରରେ ରହିବା ଫଳରେ ଚାଷ ଅମଳ ଅଧିକ ହୋଇଥାଏ। କାହିଁକି ନା, ସମସ୍ତେ ଦେଖ ସୂର୍ଯ୍ୟାଲୋକ, ଜଳ, ସ୍ଥାନ, ପୋଷକ ପଦାର୍ଥ ଇକ୍ୱାଲି ପାଇଥାନ୍ତି, କେହି କମ୍ କେହି ବେଶି ପାଇନଥାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେତେବେଳେ ଜଳସେଚନ କରିବା ଏଇ ଉପର ଫାର୍ଷ୍ଟ କେସ୍ରେ, ଏଠି କ'ଣ ହବ, ମାଟିଟା ଏଇଠୁ ଯେତେବେଳେ ଜଳସେଚନ କରିବା ଇଏ ତଳ ଲେୟରକୁ କ'ଣ ହବ, ପଳେଇ ଆସିବ, ଏଇଠି ଡିପୋଜିଟ ହେଇକି ରହିବ ଜଳ। ଏଠି ଜଳ ଡିପୋଜିଟ ହେଇକି ରହିଲେ କ'ଣ ହବ, ଏଇ ଯେଉଁ ବୀଜଟି, ଯେଉଁ ମଞ୍ଜିଟି ଆମେ ଏଠି ପକେଇଛନ୍ତି, ଇଏ କ'ଣ ହବ, ପଚି ବି ଯାଇପାରେ ଅତ୍ୟଧିକ ଜଳ ପାଇଁ, ଆଉ ଉପର ଲେୟରରେ ଥିବା ମଞ୍ଜିଟି କ'ଣ ହବ, ଜଳ ବିନା ନଷ୍ଟ ମଧ୍ୟ ହେଇଯାଇପାରେ, ବୁଝିପାରୁଛ କନସେପ୍ଟକୁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡିବ, ଜଳସେଚନ ଆଉ ମଞ୍ଜି ବୁଣାକୁ ସୁବିଧା କରିବା ପାଇଁ ଲେବଲିଂ କରିବା ନିହାତି ଆବଶ୍ୟକ। ଗୋଟିଏ ଲେୟରରେ ଜମିକୁ କନଭର୍ଟ କରିଦେବା ଆବଶ୍ୟକ, ଯାହାଫଳରେ କି ପାଣି ଦେବା ଆଉ ମଞ୍ଜି ବୁଣିବା, ବହୁତ କେସ୍ରେ ଆମେ କ'ଣ ହବ, ଆମ ପାଇଁ ଲାଭଜନକ ହେବ। ନେକ୍ସଟ କ'ଣ କହିଛି, ଏଇ ଯେଉଁ ହଳ କରିଦେଲେ ଆମେ, ମୋ କଥାକୁ ବୁଝ, ଏଇ ଯେଉଁ ହଳ କରିଦେଲେ, ହଳ କରିଦେଇ ସାରିଲା ପରେ, ହଳ କରିଦେଇ ସାରିବା ପରେ କ'ଣ ହେଲା ଦେଖ ବାବୁ, ଏଇଠି ମନେକର ହଳ କରିଦେଲ, ମାଟିକୁ ତଳ ଉପର କରିଦେଲ, ଏଇ ମାଟିର କନସେପ୍ଟକୁ ବୁଝ। ଗୋଟିଏ ମନେକର ବଡ଼ ଶୁଳା ଥିବ, ଆଉ ଗୋଟେ ଛୋଟଟେ, ଆଉ ଗୋଟେ ବଡ଼, ଗୋଟେ ଛୋଟଟେ, ଏମିତି ବଡ଼ ଛୋଟ ହେଇଥିବ। ମୁଁ କ'ଣ କଲି, ମଞ୍ଜିଟାକୁ ଆଣିକି ବୁଣିଦେଲି, ମଞ୍ଜି ବୁଣିଦେବା ଫଳରେ କ'ଣ ହେଲା, ଏଇଠି ଲୋୟର ପର୍ସନରେ ମନେକର ଗୋଟିଏ ମଞ୍ଜି ପଡ଼ିଲା, ଆଉ ଗୋଟେ ଏ ଯେଉଁ ବଡ଼ ଟେଳା ପାଖକୁ ଛୋଟ ଟେଳା ପାଖରେ ଆଉ ଗୋଟେ ମଞ୍ଜି, ଏଠି ବଡ଼ ଟେଳା ପାଖରେ ଗୋଟେ କ'ଣ ହେଲା, ମଞ୍ଜିଟେ ଚାପି ହେଇକି ରହିଗଲା। ତ ଯୋଉ ମଞ୍ଜି ଗୁଡାକ ଏଇ ବଡ଼ ଟେଳା ପାଖରେ ତା ତଳେ ଚାପି ହେଇକି ରହିଯାଇଛନ୍ତି, ସିଏ କ'ଣ ହେବେ, ବୀଜ ଅଙ୍କୁରୋଦ୍ଗମ ହେବେ ନାହିଁ, ମାନେ ସେ ଯୋଉ ମଞ୍ଜିରୁ ତା ଗଜାଟା ବାହାରିବ ନାହିଁ। କ'ଣ ପାଇଁ ନା, ସୂର୍ଯ୍ୟାଲୋକ ପାଇଲାନି, ତା ସହିତ ଏଇ ବଡ଼ ମାଟି ତାକୁ ଚାପିକି ଧରିକି ମାରିଦେଲା। ତ ସେଥିପାଇଁ କ'ଣ ହବ ଦେଖ, ଏଇ ଯେଉଁ ବଡ଼ ମାଟି ଖଣ୍ଡକୁ ଆମକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେବାର ଅଛି, ସବୁ ଗୁଡାକ କ'ଣ କରିଦେବାର ଅଛି, ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେଲେ ଆମକୁ ମଞ୍ଜି ବୁଣିବା ବେଳେ ହଇରାଣ ହବାକୁ ପଡ଼ିବ ନାହିଁ। ମନେକର ବଡ଼ ଟେଳା ମାଟି ଏମିତି ଅଛି, ଆମେ ମଞ୍ଜି ବୁଣିଲେ, ମଞ୍ଜି ବୁଣିବା ଫଳରେ କ'ଣ ହେଲା, ଏଇଠି ଆସି ସବୁ ଡିପୋଜିଟ ହେଇଗଲା ଏଇ ତଳ ଲେୟରରେ, ଉପର ଗୁଡା ସିନା ଗଜା ହବ କିନ୍ତୁ ତଳ ଲେୟରରେ ରହିଯାଇଥିବା ମଞ୍ଜି ଗୁଡାକ ନଷ୍ଟ ହେଇଗଲେ। ସେଥିପାଇଁ ଏଠି କହିଛି, ହଳ ସମୟରେ ବାହାରି ପଡ଼ିଥିବା ମାଟି ଖଣ୍ଡକୁ କ'ଣ କୁହାଯାଏ, ମାଟି ଟେଳା ବୋଲି କୁହାଯାଏ। ଏଇ ଯେଉଁ ମାଟି ଟେଳା ଗୁଡ଼ିକୁ ମଇ ସାହାଯ୍ୟରେ ଭାଙ୍ଗିକି କ'ଣ କରାଯାଏ, ଛୋଟ ଛୋଟ ଖଣ୍ଡରେ ପରିଣତ କରାଯାଏ। ଯଦି ଛୋଟ ଛୋଟ ଖଣ୍ଡରେ ପରିଣତ ନ କରିବ, ଏଇ ମଞ୍ଜି ବୁଣିବା ବେଳେ ତମକୁ ହଇରାଣ କରିବ। ତେଣୁ ମଇର ଚାରିଟା ଯେଉଁ ବେନିଫିଟ ଆମେ ଦେଖିଲେ କ'ଣ କ'ଣ, ଫାର୍ଷ୍ଟ ଥିଙ୍ଗ, ଏଇ ଯେଉଁ ଉର୍ବର ଆଉ ହାଲୁକା ମୃତ୍ତିକାକୁ କ୍ଷୟ ନ ହବା ପାଇଁ ଇଏ କ'ଣ କରୁଛି, ତାକୁ କମ୍ପ୍ରେସ ଚାପି ଦଉଛି। ଫାର୍ଷ୍ଟ ଥିଙ୍ଗ, ଚାପି ଦେବା ଫଳରେ କ'ଣ ବେନିଫିଟ ଆମେ ପାଇଲେ ନା, ଏଟା ଆଉ କ୍ଷୟ ହଉନି। ଦ୍ୱିତୀୟ କଥା, ଆମେ ହଳ କଲାବେଳେ ଯୋଉ ମଞ୍ଜିଟା ବୁଣିବା ସେ ବଡ଼ ମାଟି ତଳେ ଚାପି ହେଇଯିବ, ତେଣୁ ଆମେ ସେ ବଡ଼ ମାଟି ଗୁଡାକୁ ସବୁ ଇକ୍ୱାଲରେ କ'ଣ ହେବା, ଛୋଟ ଛୋଟ ଖଣ୍ଡରେ ପରିଣତ କରିବା, ଯାହାକୁ ଆମେ କ'ଣ କହିଲେ, ମାଟି ଟେଳା ବୋଲି କହିଲେ। ସେ ବଡ଼ ବଡ଼ ମାଟି ଟେଳା ଗୁଡ଼ିକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛି କିଏ, ସେଇ ମଇ ମାଧ୍ୟମରେ।
ତୃତୀୟ କନସେପ୍ଟ କ'ଣ ନା, ଯେତେବେଳେ ଆମେ ଜଳସେଚନ କରୁଛନ୍ତି କ'ଣ କରୁଛନ୍ତି, ଜଳସେଚନ ଯଦି ଗୋଟିଏ ଲେୟାର ଥିବ ଜଳସେଚନ କ'ଣ ହବ ଭଲ ଭାବରେ ହେଇପାରିବ। ମନେକର ଉଞ୍ଚା ଖାଲ ଢିପ ଏମିତି ଥିବ, ଆମେ ଜଳସେଚନ କଲେ ଏଇଠି ମନେକର ପାଣି ଏଇ ଲେୟାରରେ ଏତିକି ଯାଏ ବୁଡ଼ିଗଲେ ମଧ୍ୟ ଏଠି ଉପର ଲେୟାରକୁ ପାଣି ଆସିବ ନାହିଁ। ବୁଝି ହଉଛି, ଉପର ଲେୟାରକୁ କ'ଣ ହବ ପାଣି ଆସିବ ନାହିଁ। କନସେପ୍ଟ କ୍ଲିୟର? ନେକ୍ସଟ ଆସ, କ'ଣ ଅଛି ନେକ୍ସଟ? ଅଛି ଦେଖ, ଆମେ ଫାର୍ଷ୍ଟ ଜାଣିଲେ କ'ଣ ହଳ କରିବା, ମୃତ୍ତିକା ପ୍ରସ୍ତୁତିରେ ଏସବୁ ଯାଉଛି ହଳ କରିବା। ଦେନ୍ କ'ଣ କଲେ, ଲେବଲିଂ କଲେ। ଲେବଲିଂ କ'ଣ ଜାଣିପାରିଲ, ଉଜନିଆ କାଠ ବା ଲୁହାରେ ତିଆରି ଗୋଟିଏ କ'ଣ ଲମ୍ବା ଦଣ୍ଡଟିକୁ ଆମେ ମାଟିରେ ଟାଣି ଟାଣି ନବା, ମାଟିକୁ ଛୋଟ ଛୋଟ କରିବା ସହିତ ଗୋଟିଏ ଲେୟରରେ କନଭର୍ଟ କରିଦବ, କମ୍ପ୍ରେସ୍ କରିକି ଚାପିକି ଉର୍ବର ମୃତ୍ତିକାକୁ କ୍ଷୟ ହେବାକୁ ଦବନି। ଏଟା ଲେବଲିଂରେ କନସେପ୍ଟ ବୁଝିଲ। ନେକ୍ସଟ ଆସ, କ'ଣ ଖତ ପ୍ରୟୋଗ, ସାର ଓ ଖତ ପ୍ରୟୋଗ ଆଉ ଗୋଟିଏ ପ୍ରଣାଳୀରେ ତମର ଯାଉଛି ଅଲଗା ସୋପାନରେ। ମୁଁ ଏଠି କହିବାର ତାତ୍ପର୍ଯ୍ୟ ଏଇଆ, କେତେକାଂଶରେ ଦେଖାଯାଏ ଜମିରେ ହଳ ପୂର୍ବରୁ କ'ଣ କରାଯାଏ, ସାର ଆଉ ଖତକୁ ଦିଆଯାଏ। କ'ଣ ପାଇଁ ଦିଆଯାଏ, ରିଜିନ୍ କ'ଣ ନା, ଆମେ ତ ଗଛ ଲଗେଇ ନାହାନ୍ତି ସାର ଖତ କାହିଁକି ଦବା, ମୁଣ୍ଡରେ କନସେପ୍ଟ ଆସୁଥିବ ଏଇଥିପାଇଁ ବାବୁ ଦବା। କେତେକାଂଶରେ ତମେ ଦେଖିଥିବ ବିଲରେ ଆଗତୁରିଆ କ'ଣ କରିଥାନ୍ତି, ବିଲ ମନେକର ଏଇଟା ତମର ବିଲ ରହିଲା, ଏ ବିଲ ଉପରେ କ'ଣ କରନ୍ତି, ଖତ ଏମିତି ଗୋଟେ ଗୋଟେ ଜାଗାରେ କୁଢେଇ ଦେଇଥାନ୍ତି, ଖତ ଏମିତି ଖତ ସାରକୁ ମିଶେଇକି ଦେଇଦେଇଥାନ୍ତି, ଯାହାଫଳରେ କ'ଣ କଲ୍ଟିଭେଟର ଯେତେବେଳେ ପାୱାର ଟିଲର ବା କଲ୍ଟିଭେଟର ବା ବଳଦ ହଳ ଯେତେବେଳେ ଆସିବ କ'ଣ ହବ, ଏଇଠି ହଳ କରିବ, ହଳ କରିବ, ହଳ କଲେ କ'ଣ ହବ ଦେଖ, ଏଇଠି ମନେକର ହଳ କଲା, ହଳ କରିବା ଫଳରେ ମାଟି ତଳ ଉପର ହବ, ମାଟି ତଳ ଉପର ହେଲା ଅର୍ଥ କ'ଣ, ତଳ ମାଟି ଉପରକୁ ଗଲା, ଉପର ମାଟି ତଳକୁ ଆସିଲା, ଯାହାଫଳରେ କି ସାର କ'ଣ ହବ, ଏ ସାର କ'ଣ ହବ ପ୍ରପରଲି ମିକ୍ସ ହେଇଯିବ। ଏଇ ମାଟି ଉପର ତଳ ହେବା ଫଳରେ କ'ଣ ହବ, ପ୍ରପରଲି ମିକ୍ସ ହେଇଯିବ, କ'ଣଟା ସାରଟା ଭଲ ଭାବରେ ମିକ୍ସ ହେଇଗଲା। ବୁଦ୍ଧିମାନ ଲୋକ ଏଇ କାମ କରିପାରନ୍ତି, କ'ଣ କରନ୍ତି, ସାର ପଛରେ ନ ଦେଇକି ସାର କ'ଣ କରନ୍ତି, ସାର ଖତ ବିଲରେ ଅଲରେଡି ମୃତ୍ତିକା ପ୍ରସ୍ତୁତି ଆଗରୁ ସଜେଇ ଦେଇଥାନ୍ତି, ଯେତେବେଳେ ହଳ ଗାଡ଼ି ଆସିବ ହଳ କରିବ ଇଏ ସେହି ସମୟରେ ତାରି ଫାଇଦାଟା ନେଇଯାଆନ୍ତି। ବୁଝିଗଲା, ହଳ କଲେ କ'ଣ ହବ ପ୍ରପରଲି ମିକ୍ସ ହେଇଯିବ ଜମି ସାର। ବୁଝିଗଲା, ତ ଏଇଟା କହୁଛି ଶସ୍ୟ ପରେ ଶସ୍ୟ ଉତ୍ତାରି ଚାଲିଲେ ମୃତ୍ତିକାର କେତେକ ନିର୍ଦ୍ଦିଷ୍ଟ ପୋଷକ ପଦାର୍ଥର ଅଭାବ ଦେଖାଯାଇଥାଏ। ଆମେ ମନେକର ଧାନ ଚାଷ କଲେ, ଧାନ ଚାଷ ଅମଳ ସରିଗଲା, ନେକ୍ସଟ କ'ଣ କରିଦବା, ପୁଣି ଧାନ ଚାଷ କରିଦବା, କେନାଲ ପାଣି ଆସିଗଲା। ଧାନ ଚାଷ କରିଥିଲେ ଏମିତି ମାଗଣା ଜଳରେ ବର୍ଷା ଜଳରେ, ପୁଣି କେନାଲ ପାଣି ଆସିଲା, ପୁଣି ଚାଷ କରିଦେଲେ ଧାନ ଚାଷ। ଧାନ ଚାଷ ଫାର୍ଷ୍ଟ 3 ମାସ କଲେ, ଧାନ ଚାଷ ତିନିରୁ ଚାରି ମାସ ରହୁଛି, ନେକ୍ସଟ ପୁଣି କ'ଣ କରିଦେଲେ କେନାଲ ଜଳ ପାଇକି 3ରୁ 4, ତାପରେ କ'ଣ କରିଦେଲେ ଏଇ ଯୋଉ ସେଲୋ ପମ୍ପ ଆସୁଛି ସେଥିରେ ମଧ୍ୟ କ'ଣ କରିଦେଲେ 3ରୁ 4 ମାସ କରିଦେଲେ। ଦେଖ ଫାର୍ଷ୍ଟ କେସ୍ରେ ଆମେ ଯେତେବେଳେ ଅମଳ ମନେକର ଏଠି 10 କ୍ୱିଣ୍ଟାଲ ପାଇବା, 10 କ୍ୱିଣ୍ଟାଲ ପାଇବା, ସେକେଣ୍ଡ କେସ୍ରେ ଆମେ କ'ଣ ପାଇବା, ଏଠି ପାଇବା 8 କ୍ୱିଣ୍ଟାଲ, ଥାର୍ଡ ସିଜିନ୍ରେ କ'ଣ ପାଇବା, 6 କ୍ୱିଣ୍ଟାଲ। କାହିଁ କମି କମି ଯାଉଛି, ଆମ ଆଗ୍ରହ ଅଛି ବୋଲି କମି କମି ଯାଉଛି କି ନା, କ'ଣ ପାଇଁ କମୁଛି ନା, ଦେଖ ଫାର୍ଷ୍ଟ କେସ୍ରେ କ'ଣ ହେଲା, ପୋଷକ ପଦାର୍ଥ ଅଧିକା ଥିଲା, ଗଛ ଗୁଡ଼ାକ ଯୋଉ ଆମେ ଲଗେଇଲେ ସେ କ'ଣ କଲା, ମାଟିରୁ ଟାଣିକି ନେଇକି ଗଛ ହୃଷ୍ଟପୃଷ୍ଟ ହେଲା, ଧାନ ମଧ୍ୟ ଭଲ ହେଲା, ଅମଳ ମଧ୍ୟ ଅଧିକା ବାହାରିଲା। ସେକେଣ୍ଡ କେସ୍କୁ ଯେତେବେଳେ ଆମେ ଲଗେଇଲେ ସେତେବେଳେ ପୋଷକ ପଦାର୍ଥ ଆପ୍ରୋପ୍ରିଏଟ୍ ଏମାଉଣ୍ଟର ଆଉ ନାହିଁ, ଏଠି ମନେକର ପୋଷକ ପଦାର୍ଥ, ଏଠି ମନେକର ପୋଷକ ପଦାର୍ଥ ଯାହା ଭରପୁର ଥିଲା, ଭରପୁର ଥିଲା, ଇଏ ତାକୁ ନେଇଗଲା ଗଛ, ନେଇକି ଭଲ ଅମଳ ଦେଲା। ସେକେଣ୍ଡ କେସ୍କୁ କ'ଣ ହେଲା, ଆଉ ସେତେଟା ଭଲ ନାହିଁ, କ'ଣ ପୋଷକ ପଦାର୍ଥ ସେକେଣ୍ଡ କେସ୍କୁ ନାହିଁ, ତ ଇଏ କ'ଣ କରିବ, ଆଉ ସେତେଟା ଭଲ ଗଛ ବଢ଼ିଲା ନାହିଁ, ଅମଳ ଦବା ତ ଦୂର କଥା। ଥାର୍ଡ କେସ୍କୁ ଆସିଲା ବେଳକୁ ଦେଖ, ଥାର୍ଡ କେସ୍କୁ ଯେତେବେଳେ ଆମେ ଆସିଲେ ସେତେବେଳେ ଆଉ ପୋଷକ ପଦାର୍ଥ ଜମା ନାହିଁ କହିଲେ ଚଳେ, ତ ଇଏ ଅମଳ ହବ କେମିତି। ତେଣୁ କରିକି ଆମେ ମୃତ୍ତିକାରେ ଭଲ ଅମଳ ପାଇବା ପାଇଁ ହେଲେ ଶସ୍ୟ ଉତାରିକି ଆମେ କ'ଣ କରିବାକୁ ପଡ଼ିବ ନା, ତାକୁ ଖାଇବା ଯୋଗେଇବାକୁ ପଡ଼ିବ। ତମେ ଦେଖ ଏଇଟାକୁ ଏଇ କନସେପ୍ଟରେ ବୁଝ, ଫାର୍ଷ୍ଟ ଯେତେବେଳେ ବାହାଘରେ ମନେକର ତମେ ଖାଇବାକୁ ଗଲ, ଫାର୍ଷ୍ଟ ବେଞ୍ଚକୁ ଦିଆହେଲା ମଟନ ଭରପୁର ଦିଆଗଲା, ସେମିତି କିଛି ଲିମିଟ୍ ରଖା ହେଲାନି, ଯିଏ ଯେତେ ଖାଇପାରିବ, ତେଣୁ ସମସ୍ତେ ଭଲ ଭାବରେ ଖାଇକି ଉଠିଗଲେ ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ କ'ଣ କୁହାଗଲା, 4 ପିସ୍ରୁ ଅଧିକା ଦିଆଯିବ ନାହିଁ, କାହିଁକିନା ସରିଯାଉଛି ନା ଜିନିଷଟା, ତ ସେଠି ଯେତେବେଳେ ଲୋକ ଖାଇଲେ ଟିକେ ଅସନ୍ତୁଷ୍ଟ ହେଇ ଖାଇଲେ। ଥାର୍ଡ କେସ୍କୁ ଆସିଲା ବେଳକୁ ରୁହେ ବାବୁ ଆଉ ଜମା ମଟନ ନାହିଁ, କହିଲେ ମଟନ ନାହିଁ ତମେ ବାଇଗଣ ପୋଡ଼ା ଦେଇକି ଖାଇକି ଯାଅ। ତେଣୁ ଇଏ ଦୁଃଖ କରିବେ ନା ଖୁସିରେ ଯିବେ, ବୁଝିପାରୁଛ କନସେପ୍ଟ। ତେଣୁ ଆମକୁ କ'ଣ କରିବାର ଅଛି, ପ୍ରତ୍ୟେକ ପର୍ଯ୍ୟାୟରେ ଆମେ ଯୋଉ ଚାଷ କରୁଛନ୍ତି ସବୁ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ମାତ୍ରାରେ ପୋଷକ ପଦାର୍ଥ ଯୋଗେଇ ଦେବା ହିଁ ଭଲ। ତେଣୁ ସେହି ପୋଷକ ପଦାର୍ଥ କିଏ ଯୋଗେଇବ, ଏଇ ଖତ, ବୁଝିହଉଛି। ଶସ୍ୟ ପରେ ଶସ୍ୟ ଆମେ ଖାଲି ଉତ୍ତାରି ଚାଲିଥିବା, ଏଟା କ'ଣ ଆମର କ'ଣ ଗଣନ ସଂଖ୍ୟା ନା କ'ଣ, ଏଟା ଆମର ସରିବନି ପୋଷକ ପଦାର୍ଥ,
ପୋଷକ ପଦାର୍ଥ ସରିଯିବ, ତେଣୁ ଆମକୁ ତାକୁ ଯୋଗେଇବାର ଅଛି। କୃଷକକୁ ବିଲରେ କ'ଣ ଖତ ସାର ଯୋଗେଇବାର ଅଛି ଭରପୁର। ତମେ ଚାଷ କରିବ ମାନେ ତାକୁ ଖାଇବା ଯୋଗେଇବ, ବୁଝିହେଲା ନା? କି ମୁଁ ଦେଇଥିଲି 5 ବର୍ଷ ତଳେ, ଆଉ କାଇଁ ଦେବି? ଗଛ ହବନି, ମରିଯିବ। ତ ଦେଖ, ମୃତ୍ତିକାରେ ପୁନର୍ବାର ପୋଷକ ପଦାର୍ଥ ଭରଣ ପାଇଁ, ପୁନର୍ବାର ଆଉ ଥରେ ଯେତେବେଳେ ମାଟିରେ ମନେକର ପୋଷକ ପଦାର୍ଥ ସରିଯାଇଛି, ଆଉ ଥରେ ଭରଣ ପୋଷଣ ପାଇଁ କ'ଣ କରେ? ଜମିରେ ଖତ ପ୍ରୟୋଗ କରିଥାଏ କି କୃଷକ, ଯୋଉଟା କହିଲି। ଦେନ୍ ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ସାର ଓ ଖତ ପ୍ରୟୋଗ କରିଦେଲେ କ'ଣ, ହଳ ଗାଡ଼ି ଯେତେବେଳେ ଆସିବ ସେଇ ସାର ଖତ ପୋଷକ ପଦାର୍ଥ କ'ଣ ହେଇଯିବ, ପ୍ରପରଲି ମିକ୍ସ ହେଇଯିବ, ଯାହାଫଳରେ ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ, ଯୋଉଟା ମୁଁ କହିଲି ଏବେ, ବୁଝିହେଲା? ତିନିଟା କନସେପ୍ଟ ମୃତ୍ତିକା ପ୍ରସ୍ତୁତିରେ। ଫାର୍ଷ୍ଟ କ'ଣ, ହଳ କରିବ, ମାଟି ଗୁଡ଼ିକୁ ତଳ ଉପର କରିବ, ହାଲୁକା କରିବ। ହାଲୁକା କଲେ କ'ଣ ହବ, କ୍ଷୟ ହେବାର ଚାନ୍ସ ଆସିଗଲା, ତେଣୁ ତାକୁ କମ୍ପ୍ରେସ୍ କରିବ ଏଇ ଲେବଲିଂ ମାଧ୍ୟମରେ, ମୋଇ ମାଧ୍ୟମରେ। ଏଇ ଯୋଉ ସେକେଣ୍ଡ କନସେପ୍ଟ ଅଛି, ବୁଝିପାରୁଛ? ଆର କନସେପ୍ଟକୁ ଆସ, ଏଇ ଯୋଉ ଖତ ପ୍ରୟୋଗ, ଇଏ ମୃତ୍ତିକା ପ୍ରସ୍ତୁତି ଆଗରୁ କ'ଣ କରାଯାଏ, ଜମିରେ ଦିଆଯାଏ। ଦେଇଦେଲେ କ'ଣ ହବ, ପ୍ରପରଲି ମିକ୍ସ ହେଇଯିବ, ବୁଝିପାରୁଛ? ନେକ୍ସଟ ସ୍ଲାଇଡକୁ ଯିବା, କ'ଣ ଅଛି ଇରେ ବାପ, ସାପ ନା କ'ଣ ରେ ଇଏ? ଦେଖ, ଇଏ ହଉଛି ଆର୍ଥୱାର୍ମ ବା କ'ଣ, ଇଏ ଜିଆ, ଆର୍ଥୱାର୍ମ ବା ଜିଆ। ଇଏ କହୁଛି କୃଷକର ବନ୍ଧୁ ବୋଲି ଏହାକୁ କୁହାହଉଛି, କିନ୍ତୁ ଇଏ ତା ଜାଣତରେ କିଛି ହେଲ୍ପ କରୁନି, ଇଏ ତା କାମରେ ଲାଗିଛି। ଇଏ କାମ କ'ଣ ନା, ମାଟି କ'ଣ କରିବ, ଇଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟନେଲ ଖୋଳିବ। ବକ୍ସି ଜଗବନ୍ଧୁ ଯେତେବେଳେ, ସେତେବେଳେ କ'ଣ ହଉଥିଲା, ଇଂରେଜ ଯେତେବେଳେ ଆସିଥିଲେ, ଆମର ସବୁ ଦୁର୍ଗ ଥିଲା, ଦୁର୍ଗ ଭିତରେ କ'ଣ ଟନେଲ, ମାଟି ତଳେ ଏମିତି ଟନେଲ ଖୋଳିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ ଗୁପ୍ତ ଭାବରେ। ଠିକ ସେମିତି ଇଏ କ'ଣ କରିବ, ଇଏ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ, ଜିଆ କେତେବେଳେ ଉପରେ ଯାଏ ନାହିଁ, କ'ଣ କରେ, ଏଇ ଆର୍ଥୱାର୍ମ ମାଟିର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କ'ଣ କରେ, ଟନେଲ ଗାତ ଖୋଳିକି ଏମିତି ଯାଏ। ତ ଏଇ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଏମିତି ବାଟ ସାରା ଟନେଲ ଖୋଳିଲା, ଗୋଟିଏ ଜିଆ ଥିବ କି ତମ ଚାଷ କୃଷକ କ୍ଷେତ୍ରରେ? ନା, ବହୁତ ସାରା ଜିଆ ଥିବେ। ତ ସେମାନେ କ'ଣ କଲେ, ସବୁ ଏମିତି ଟନେଲ ଖୋଳିଦେଲେ, ତ ମାଟି ଭିତରେ କ'ଣ ହେଲା, ଫମ୍ପା ଜାଗା ଦେଖାଗଲା। ଏଇ ଯୋଉ ଟନେଲ ଖୋଳିଦେଲେ, ଯାହାଫଳରେ କି ଆମେ ତ ଚାଷ କରିବା ପାଇଁ ଥରେ ହଳ କରିବା, ତମେ ନିଜେ ଗୋଟେ କନସେପ୍ଟ ବୁଝ, ଆମେ ମନେକର ଗୋଟିଏ ଜାଗାକୁ କୋଦାଳରେ ହାଣିଦେଲେ, ହାଣି ଦେଇ କ'ଣ କରିବା, ପାଣି ଦବା, ଇଏ ଦବା, କିଛି ଦିନ ଭିତରେ ଦେଖିବ 10ରୁ 12 ଦିନ ଭିତରେ ସେ ମାଟି ଧୀରେ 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 ଟାଣ ହବାକୁ ଲାଗିବ। କିନ୍ତୁ ଆମ ଚାଷ କନସେପ୍ଟ କେତେ, 3ରୁ 4 ମାସ, ତେଣୁ 3ରୁ 4 ମାସ ମଧ୍ୟରେ ଆମ ଚାଷ ହବ। ତେଣୁ ଏଇ 3ରୁ 4 ମାସ କ'ଣ, ଆମେ ପ୍ରତ୍ୟେକ ଦିନ ହଳ କରୁଥିବା କି, ଆଜି ମନେକର ଗଛ ବଢ଼ିଗଲା, ତାପରେ ବି ଯାଇକି ଆଉ ହଳ କରିପାରିବେ କି? ହଳ କରିପାରିବା ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡିବ, ଏଇ ଯୋଉ ଜିଆକୁ କେତେକାଂଶ ଦେଖାଯାଏ ଜିଆ ଚାଷ କରାଯାଏ। କ'ଣ ପାଇଁ ଜିଆ ଚାଷ କରାଯାଏ ନା, ଏମାନେ କୃଷକର ବନ୍ଧୁ ବୋଲି ଏମାନଙ୍କୁ କୁହାଯାଏ। ଇଏ କ'ଣ କରନ୍ତି, ଯୋଉ ମୁଁ ଜଣେଇଲି ବର୍ତ୍ତମାନ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବେଳେ ଇଏ କ'ଣ କରନ୍ତି, ଗାତ ଟନେଲ ଏମିତି ଖୋଳି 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 ଯାଆନ୍ତି, ମାଟିଟାକୁ କ'ଣ କରନ୍ତି, ହାଲୁକା ଓ ଫସଫସିଆ କରିଦିଅନ୍ତି, ଯାହାଫଳରେ କି ଚେର କ'ଣ ହବ, ସହଜରେ ଭିତରକୁ ପ୍ରବେଶ କରିବ, ତା ସହିତ ଚେର ଶ୍ୱାସକ୍ରିୟା କରିପାରିବ। କଅଁଳି ଚେର ନା, ସେ କ'ଣ ହବ, ଗ୍ରୋ ତାର ଧୀରେ ଧୀରେ, ଗଛଟା ମନେକର ଏଇଟା ବାବୁ ଗଛ, ଏଇଟା ହଉଛି ଗଛ, ତା ତଳେ ରହିଲା ଚେର, ଏ ଯୋଉ ତଳେ ଚେର ରହିଲା, ଏ ଚେରଟା କ'ଣ, ସେମିତି ଲୁହା କଣ୍ଟା ଭଳିଆ ଟାଣ ନୁହେଁ, ଇଏ କ'ଣ ହବ ନା, ଏ ଚେରଟା ବହୁତ ସଫ୍ଟ, ତେଣୁ ଉପରେ ରହିଗଲା ମାଟି। ଯଦି ଆମେ ଥରେ ହଳ କରିଦବା ଆଉ ତାକୁ ଯତ୍ନ ନବା ନାହିଁ, ତେଣୁ ଇଏ ମାଟି କ'ଣ ହେଇଯିବ, ପଥୁରିଆ ହେଇଯିବ। ମାଟି ପଥୁରିଆ ହେଇଗଲେ କ'ଣ ହବ, ଏ ଗଛ ଚେରଟା ମରିଯିବ। ତ ସେଥିପାଇଁ ଏଇ ଜିଆ କ'ଣ କରେ, ଉପର ତଳ କରିକି ଏଇପଟେ ଯାଇକି କ'ଣ କରେ, ଟନେଲ ଖୋଳିଦିଏ, ଯାହାଫଳରେ କି ହାଲୁକା ହେଇଯାଏ, ଫସଫସିଆ ହେଇଯାଏ, ଆଉ ଚେର ଭିତରକୁ, ଗଭୀର ଭିତରକୁ କ'ଣ କରେ, ପ୍ରବେଶ କରିପାରେ, ଗଛ ମଧ୍ୟ ଭଲ ଭାବରେ ବଢ଼ିପାରେ। ତେଣୁ ଅଧିକରୁ ଅଧିକ ଜିଆ ଯୋଉ କୃଷକ କ୍ଷେତ୍ରରେ ଥିବ, ସେ କୃଷକ କ'ଣ ହବ, ଲାଭାନ୍ୱିତ ହବ। ତା ମାନେ ଇନଡାଇରେକ୍ଟଲି ଭାବରେ ସିଏ ନ ଜାଣିକି ମଧ୍ୟ କ'ଣ କଲା, କୃଷକର ବନ୍ଧୁ ହେଇଗଲା, ତା କାମ କୃଷକ ପାଇଁ କ'ଣ ହେଲା, ବେନିଫିଟ ହେଲା। ତୁମେ ମାନେ ବି ତମ ଅଜାଣତରେ କେତେବେଳେ କିଛି ଗୋଟେ କାମ କରିଥିବ ଯୋଉଟାକି ଆଉ କାହାର ଲାଭ ହେଲା, ଯେମିତିକି ମନେକର ରାସ୍ତାର କଣ୍ଟାଟେ ପଡ଼ିଛି, ତମେ ସେ କଣ୍ଟାଟିକୁ କାଢି ଫିଙ୍ଗିଦେଲ, ଥୋଡ଼ି ନା ସେ କଣ୍ଟାଟା ତମ ଗୋଡ଼ରେ ଗଳିଥିଲା, କିନ୍ତୁ ଫିଙ୍ଗିଦେଲ, ତମ ଅଜାଣତରେ ବା ହଉ ତମ ଜାଣତରେ ହଉ, ତମେ ସେ କଣ୍ଟାଟାକୁ ଫିଙ୍ଗିଦେଲ, କାଢିକି ଫିଙ୍ଗିଦେଲ। ନେକ୍ସଟ ଲୋକଟେ ଯିଏ ଆସିଲା, ସପୋଜ ତା ଟାୟାରରେ ସେ କଣ୍ଟାଟା ଗଳିଥାନ୍ତା, ତମେ ଫିଙ୍ଗି ଦେଇଛ, ତେଣୁ ତା ପାଇଁ ତମେ ଉପକାର କାମ କଲ, ତା ପାଇଁ ତମର କର୍ତ୍ତବ୍ୟ ରହିଲା ଭଲ କର୍ତ୍ତବ୍ୟ। ଠିକ ସେଇଭଳିଆ ଜିଆ ତା କାମ କରିଚାଲିଛି, ଜିଆ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଛି, ସିଏ ଜାଣିନି ଯେ ମୁଁ ଏଇଭଳିଆ ଯିବା ଫଳରେ କୃଷକର ଏଇଟା ଉପକାର ହଉଛି, ସିଏ ସେଟା ଜାଣିନି, ବୁଝିପାରୁଛ? ତେଣୁ ଜିଆ ମଧ୍ୟ ମୃତ୍ତିକା ପ୍ରସ୍ତୁତିରେ ଗୋଟେ କ୍ରୁସିଆଲ ପାର୍ଟ ନିଏ। ନେକ୍ସଟ ସ୍ଲାଇଡକୁ ଯିବା, କ'ଣ ଅଛି ଦେଖ, ଏଇ ଯୋଉ କୃଷି ଉପକରଣ ଏଗ୍ରିକଲଚର ଟୁଲ, ଏଇଟା ହଉଛି ମୃତ୍ତିକା ପ୍ରସ୍ତୁତିର ଗୋଟେ ସବ୍ ପାର୍ଟରେ ଥିଲା। ତ କୃଷି ଉପକରଣ କ'ଣ, ଏଇ ଯୋଉ ଭାବରେ ମାଟିକୁ ତଳ ଉପର କରିବା ହଉ, ମଇ ଦବା ହଉ, ଘାସ ଉପାଡ଼ିବା ହଉ,
ସାରକୁ ପ୍ରପର୍ଲି ମିକ୍ସ କରିବା ଆଉ ସବୁଥିରେ ଏଇ ଦେଖ କୃଷି ଉପକରଣ ଗୁଡ଼ିକୁ ଆମେ ସାଧାରଣତଃ ବ୍ୟବହାର କରିଥାନ୍ତି। କ'ଣ କ'ଣ ସେଗୁଡ଼ାକ? କୋଦାଳ, ନେକ୍ସଟ ଦେଖ କ'ଣ ଅଛି, ଫାଷ୍ଟ କ'ଣ ଅଛି କୋଦାଳ, ନେକ୍ସଟ ଅଛି ଦେଖ ଲଙ୍ଗଳ, ତାପରେ ଅଛି କଲ୍ଟିଭେଟର। ଏଇଟା ସାଧାରଣତଃ ଏବେ ବ୍ୟବହାର କରାଯାଉଛି, ଯୋଉ କାଠ ଲଙ୍ଗଳ ବା ଲୁହା ଲଙ୍ଗଳ କହିବାକୁ ଗଲେ ପୁରା ବିଲୁପ୍ତ ପ୍ରାୟ, ଆଉ ସେମିତି ଦେଖାଯାଉ ନାହିଁ ସେତେଟା, ବୁଝିପାରୁଛ? କାହିଁକି ଦେଖାଯାଉନି? ଦେଖ ଏଇଠି ମନେକର ଗୋଟେ ଲୁହା ପ୍ଲେଟ ବା ତମର କାଠ ପ୍ଲେଟଟେ ଲାଗିଲା, ଇଏ ଥରକରେ କଣ ହବ, ଗୋଟିଏ ଗାର ଟାଣି ଟାଣି ଯିବ, ପୁଣି ଫେରିବ ଗୋଟେ, ପୁଣି ଯିବ ଗୋଟେ, ଏଇର ଗୋଟେ ଏକର ଚାଷ କରିବା ବେଳକୁ 15-16 ଦିନ ଲାଗିବ। କିନ୍ତୁ ଏଠି ଦେଖ କେତେଟା ଫାଳ ରହିଲା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ଦଶଟା, ଏଗାରଟା କି 12ଟା ରହିଥିବ, ତ ଯେତିକିଟା ଫାଳ ରହିଲା। ତେଣୁ ଇଏ ଥରେ ହଳ କରିବା ଯାହା, ଇଏ 12 ଥର ହଳ କରିବା ସେୟା। ତେଣୁ ପୁରୁଣା ପଦ୍ଧତି ଆମେ ଆପଣେଇକି କିଛି ଲାଭ ନାହିଁ, ସମୟ ତ ଅଧିକା ଯିବ, ଶ୍ରମ ମଧ୍ୟ ଯିବ, ଯାହାଫଳରେ କି ଆମେ କଣ କରିବା, ଲୋକ ଅମଳ କରିବା ଟାଇମରେ ଆମେ ସେତେବେଳେ ଲଗଉଥିବା, ବୁଝି ହଉଛି? ତ ଏଇଟା ହଉଛି ତମର କୃଷି ଉପକରଣ ଏବେ ଯୋଉଟା ବ୍ୟବହାର କରନ୍ତି। ନେକ୍ସଟ ସ୍ଲାଇଡ୍ କୁ ଯିବା, କଣ ଅଛି, ମୁଁ ୟା ପ୍ରିଭିୟସ କ୍ଲାସରେ କହିଥିଲି ଲଙ୍ଗଳ ବିଷୟରେ ଡିଟେଲ୍ସ ଆମେ ଭିଭିଡ୍ଲି ଟଚ୍ କରିକରି ଯିବା। କହୁଛି ଏଇଟା ଗୋଟେ ବହୁତ ପୁରାତନ ଉପକରଣ, ଟ୍ରାଡିସନାଲ ଟୁଲ, ବୁଝିହେଲା? ଏଇଟା କଣ, ପୁରାତନ ଉପକରଣ, ଆଗରୁ ଏଇଟାକୁ ବ୍ୟବହାର କରୁଥିଲେ, ବହୁତ ଆଗରୁ ଏଇଟାକୁ ବ୍ୟବହାର କରୁଥିଲେ, ସେଥିପାଇଁ ଏଇଟା ପୁରାତନ ଉପକରଣ। ଏଥିରେ କାମ କଣ, ମାଟିକୁ ତଳ ଉପର କରିବା, ହାଲୁକା କରିବା ପ୍ରଧାନ କର୍ତ୍ତବ୍ୟ ମୁଁ କହିଥିଲି ପଢ଼େଇଲା ବେଳେ। ଦ୍ୱିତୀୟ କଥା, ଘାସ ଗଛଟେ ମନେକର ରହିଲା, ଏଇ ଯୋଉ ଘାସ ଗଛଟା ରହିଲା, ଏ ଚେରଟା ଏଇଠି ରହିଛି କି, ତଳୁ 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 ଯାଇଛି ମାଟିର, ତେଣୁ ତଳୁ ତଳୁ ଯିବା ଫଳରେ କଣ ହେଇଛି ଦେଖ, ତେଣୁ ଏଇଠି ଯେତେବେଳେ ଆମେ ହଳ କଲେ ଲଙ୍ଗଳ ମାଧ୍ୟମରେ, ବୁଝି ହଉଛି, ଲଙ୍ଗଳ ମାଧ୍ୟମରେ ହଳ କଲେ କଣ ହବ, ଏଇ ଚେରଟାକୁ ସେ ଉପାଡ଼ି ଫିଙ୍ଗିଦେଲା। ତେଣୁ ଦ୍ୱିତୀୟ କାମ ମଧ୍ୟ ହେଲା ଅନାବନା ଘାସ ଦମନ କଲେ, ତା ସହିତ ଭୂମିକୁ କର୍ଷଣ କଲେ, ତା ସହିତ ଏଇ ଯୋଉ ସାର ଆମେ କଣ କହିଥିଲେ, ହଳ କରନ୍ତି ସାର କଣ କରନ୍ତି, ସାର ଆଉ ଖତ ରଖିଦିଅନ୍ତି, ତାକୁ ମଧ୍ୟ କଣ ହେଲା, ଏଇ ଲଙ୍ଗଳ ମାଧ୍ୟମରେ, ହଳ ମାଧ୍ୟମରେ କଣ କରିବା, ଆମେ ତାକୁ ପ୍ରପରଲି ମିକ୍ସ କରିପାରିବା। ତେଣୁ ତିନିଟା ଉପକାର ତାର, ଜମିକୁ କର୍ଷଣ କରିବା, ସାର ବୁଣିବା, ତୃତୀୟତଃ ଅନାବନା ଘାସ ଦମନ କରିବା, ବୁଝିପାରିଲ? ଏଇ ଉପକରଣଟି କାଠ କିମ୍ବା ଲୁହାରେ ନିର୍ମିତ, ପୁରାତନ କାଳରେ ଏଟା କାଠ ଥିଲା, ଟିକେ ଯେତେବେଳେ ସଭ୍ୟତା ଆଗକୁ ଗଲା, ଲୁହାର ସହିତ ଲୋକ ପରିଚିତ ହେଲେ, ଲୁହା ସହିତ ସେତେବେଳେ କଣ ହେଲା, ଲୁହାର ଆସିଲା ଚାହିଦା, ଲୁହା ଲଙ୍ଗଳ, ବୁଝି ହଉଛି? ବାକି ଯାହା ଥିଲା ସେଇଆ, ଏଟାକୁ ସାଧାରଣତଃ କଣ କରନ୍ତି ଦେଖ, ଏଇପଟରେ ଗୋଟେ ଆମର ଗୁରୁ ରହିବ, ବଳଦ, ଘୋଡା, ଓଟ ଏଇ ମାଧ୍ୟମରେ ଚାଷ କରାଯାଏ। ଏପଟରେ ମଧ୍ୟ ଠିକ ସେମିତି ଏକ୍ଜାକ୍ଟଲି କଣ ହବ, ଗୋଟେ ବଳଦ ରହିବ ବା ଘୋଡା ଓଟ ରହିଲା। ଚିତ୍ର ଦେଖୁଛ, ଏଉଠୁ ଆର୍ଟ ଶିଖିକି ଯିବ ପରୀକ୍ଷାରେ ନିଶ୍ଚିତ ଫେଲ ହବା ଫାଇନାଲ। ତ ଦି ସାଇଡରେ ରହିଲା, ଏଇଟାକୁ କୁହନ୍ତି ଜୁଆଳି, ବୁଝି ହଉଛି, କନସେପ୍ଟକୁ ବୁଝୁଥିବ, ଏଇଟା କଣ କୁହାଯାଏ, ଏଇଟାକୁ କୁହାଯାଏ ଜୁଆଳି। ଇଏ କଣ ହୁଏ, ବଳଦ କାନ୍ଧରେ ପଡେ, ବଳଦ କାନ୍ଧରେ ପଡେ, ବଳଦ ଆଗକୁ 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 ଗଲେ କଣ ହବ, ଏଇ ଲଙ୍ଗଳଟି ଟାଣି ହେଇଯିବ, ଆଉ ଏଇଟା ପିଲେ କଣ, ଲଙ୍ଗଳ ମୁଣ୍ଡା, ଏଇଟାକୁ କୁହାଯାଏ ଲଙ୍ଗଳ ମୁଣ୍ଡା ବା ପ୍ଲାଉ ସେୟାର, ମନେ ରଖିବ, ଏଇଟା କଣ, ଲଙ୍ଗଳ ମୁଣ୍ଡା, ଏଇଟା କଣ, ଲଙ୍ଗଳ ମୁଣ୍ଡା। ଆଉ ଏଇ ଯୋଉ ଲମ୍ବା ଅଂଶଟିକୁ କଣ କୁହାଯାଏ, ଇସ ବୋଲି କୁହାଯାଏ, ଏଇ ଲମ୍ବା ଅଂଶଟିକୁ କୁହାଯାଏ, ଏଇ ଲମ୍ବା ଅଂଶଟିକୁ ଇସ ବୋଲି କୁହାଯାଏ, ଇସ ଇଂରାଜୀରେ କୁହାଯାଏ ପ୍ଲାଉ ସେଫ୍ଟ। ଆଉ ଦେଖ ଏଇଠି ଯୋଉଟା ରହିଲା, ଏଇଟା ହଉଛି କଣ୍ଟି, ଲଙ୍ଗଳ କଣ୍ଟି ବୋଲି କୁହାଯାଏ, ଏଇ ହ୍ୟାଣ୍ଡେଲ ଟିକୁ ଧରି କଣ ହୁଏ, ଚାଷୀ ପ୍ରେସ କରେ ତଳକୁ, ଚାପିକି ଧରିକି ରଖେ, ଏଇଟା ଟୋଟାଲ ଏଇ ପାର୍ଟଟାକୁ କଣ୍ଟ୍ରୋଲ କରେ, କିଏ, ଗୋଟେ ହ୍ୟୁମାନ ମାନେ ମଣିଷ, ଚାଷୀ ଏଇଟାକୁ କଣ୍ଟ୍ରୋଲ କରେ, ଆଉ କଣ୍ଟ୍ରୋଲ କରିକି କଣ କରେ, ପ୍ରେସ କରେ ତଳକୁ, ପ୍ରେସ କରିକି ଧରିଥାଏ, ଯାହାଫଳରେ କି ଲଙ୍ଗଳ ମୁଣ୍ଡା ଯୋଉ କଣ ହବ, ମାଟି ଭିତରକୁ ଯାଇକି ବହୁତ ଗଭୀର ପର୍ଯ୍ୟନ୍ତ ହଳ କରିପାରିବ, ଏଇଟାକୁ କୁହାଯାଏ କଣ୍ଟି, ଇଂରାଜୀରେ କୁହାଯାଏ ହ୍ୟାଣ୍ଡେଲ, ମନେ ରଖିବ କଣ୍ଟି ବା ହ୍ୟାଣ୍ଡେଲ, ସେଇ କଥା ସେ କହିଛି। ନେକ୍ସଟ ସ୍ଲାଇଡ୍ କୁ ଯିବା, କଣ ଅଛି ଦେଖ, ସେଇ ଲଙ୍ଗଳ ସହିତ ପରିଚିତ ଆଉ କିଛି ଟର୍ମ ରଖିଛି ଦେଖ, ଫାର୍ଷ୍ଟ ଦେଖ ସେ କହୁଛି ଏଇ ଲମ୍ବା ଅଂଶଟି କଣ ପିଲେ, ମୁଁ ବର୍ତ୍ତମାନ କହିଲି ଏଟା ହଉଛି ଇସ, ନେକ୍ସଟ ଏଇଟା କଣ କଣ୍ଟି, ନେକ୍ସଟ ଏଇଟା କଣ ଲଙ୍ଗଳ ମୁଣ୍ଡା, ଇଏ ପାଗଲ ମୁଣ୍ଡା ନୁହେଁ, ଇଏ ହଉଛି କଣ ଲଙ୍ଗଳ ମୁଣ୍ଡା, ମନେ ରଖିବ। ଆଉ ଏଇଟା ରହିଲା ତମର ଜୁଆଳି, ସେଇ କଥା କହିଛି ଈଶ୍ୱର ଅନ୍ୟ ପ୍ରାନ୍ତଟି, ତା ମାନେ ଈଶ୍ୱର ଗୋଟିଏ ସାଇଡ କଣ ରହିଲା, ଲଙ୍ଗଳ ମୁଣ୍ଡା ଆଉ କଣ୍ଟି ରହିଲା ଏଇ ପ୍ରାନ୍ତଟି, ଆଉ ଏଇପଟ ପ୍ରାନ୍ତଟି କାହା ସହିତ କନେକ୍ଟ ହେଇଛି ନା, ଜୁଆଳି ସହିତ ଦୌଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ ଏଇ ଜାଗାଟା, ଏଇ ଦୌଡ଼ିରେ ବନ୍ଧା ହୁଏ, ବନ୍ଧା ହେଲେ କଣ ହବ, ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର କରାଯାଉଛି,
ଏ ବର୍ତ୍ତମାନ କନସେପ୍ଟ ମାନେ ଆଜିକା ଡେଟରେ ନୁହଁ, ଇଏ ସେତେବେଳେ ବହି ଲେଖା ଯାଇଥିବା ଯଥେଷ୍ଟ ପୂର୍ବରୁ, ବର୍ତ୍ତମାନ ତ କଲ୍ଟିଭେଟର ପଳେଇ ଆସିଲାଣି, ବୁଝିହେଉଛି। ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି? ସେକେଣ୍ଡ ଟର୍ମ ମୌଳିକ ପ୍ରଣାଳୀର ଦ୍ୱିତୀୟ କନସେପ୍ଟ, ଦ୍ୱିତୀୟ ସୋପାନକୁ ଆସିବା, ମଞ୍ଜି ବୁଣିବା। ଫାର୍ଷ୍ଟ ମୃତ୍ତିକା କାମ ସାରିଦେଲେ, ମୃତ୍ତିକା କାମ କ'ଣ କ'ଣ ସାରିଲେ ତୁମର ବୁଝିବାରେ ଟିକେ ବି ଅବହେଳା ହେଇନଥିବ ମୁଁ ଭାବୁଛି। ଫାର୍ଷ୍ଟ କ'ଣ କଲେ, ହଳ କରିଦେଲେ, ଦେନ୍ କ'ଣ କଲେ, ଲେବଲିଂ ମଇଟ ଆଣିଦେଲେ, ଗୋଟିଏ ଲେୟରରେ କନଭର୍ଟ କରିଦେଲେ। ତାପର କନସେପ୍ଟ କ'ଣ ଥିଲା? କେହି କେହି ହଳ ପୂର୍ବରୁ ମଧ୍ୟ ସାର, ଖଣିଜ ଲବଣ, ଖତ ଦେଇଥାନ୍ତି, ଯାହାଫଳରେ କି ହଳ ହେଲେ କ'ଣ ହବ, ତାଙ୍କରି ପଇସାରେ, ସେଇ ହଳ ପଇସାରେ ମୋର କ'ଣ ହବ, ପ୍ରପରଲି ମିକ୍ସ ହେଇଯିବ। ଦ୍ୱିତୀୟ କନସେପ୍ଟ ଆସିଲା ମଞ୍ଜି ବୁଣିବା। ଯେତେବେଳେ ମଞ୍ଜି ବୁଣିବା କନସେପ୍ଟ ଆସିଲା, ଦେଖ ଏଇଟା ହଉଛି ମଞ୍ଜି ବୁଣିବାର ଚିତ୍ର। ଏମିତି ମାଟିରେ ଖେଳେଇକି ପକେଇବାକୁ ମଞ୍ଜି ବୁଣିବା କନସେପ୍ଟ କୁହନ୍ତି। ମଞ୍ଜି ନ ବୁଣିଲେ ଗଛ ହବ କର? ନେକ୍ସଟ କ'ଣ କହୁଛି ଦେଖ, ମୃତ୍ତିକା ଉପରେ ନୂତନ ଶସ୍ୟ ବଢିବା ପାଇଁ, ଆମେ ଗୋଟେ ଶସ୍ୟକୁ ବଢେଇବା ପାଇଁ କ'ଣ କରିବାକୁ ପଡିବ, ମଞ୍ଜି ଲଗେଇବାକୁ ପଡିବ। ଆମେ ଏମିତି ଗୋଟେ ଦୁଇଟା ମନେକର ଆମ୍ବ ଗଛ, ସପେଟା ଗଛ, କାଜୁ ଗଛ, ଏଇଗୁଡ଼ିକୁ ଲଗେଇବାକୁ ହେଲେ ଆମେ ଏମିତି ଗାତ ଖୋଳିବା, ମଞ୍ଜି ପକେଇବା, ସାର ଦେବା, ଇଏ କରିବା। ଧାନ ଗଛରେ ସେଟା ହେଇପାରିବ କି? ଧାନ ଗଛ ମନେକର ଗୋଟେ ବିଲରେ 200ରୁ 500 ଲାଗୁଛି, ସପୋଜ ଆମେ ଏର ଗୋଟିଏ ଗୋଟିଏ ଲଗେଇଲେ କେତେ ଦିନ ଲାଗିବ? ତ ସେଥିପାଇଁ କ'ଣ କରନ୍ତି, ଏମିତି ବିଞ୍ଛାଡ଼ିକି ପକେଇ ଦିଅନ୍ତି, ଖେଳେଇକି ପକେଇ ଦିଅନ୍ତି। ସେ କହୁଛି ସେଇ ପ୍ରସେସଟାକୁ କ'ଣ କୁହାଯାଏ ନା, ମଞ୍ଜି ବୁଣା କୁହାଯାଏ। ସେଇ ପ୍ରସେସଟାକୁ କୁହାଯାଏ ମଞ୍ଜି ବୁଣା। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ସବୁଠାରୁ ବେଶି ଗୁରୁତ୍ୱପୂର୍ଣ୍ଣ। ଯଦି ମଞ୍ଜି ନ ବୁଣିବ ଦେନ୍ କ'ଣ ହବ, ରାତି ସାରା ଅନିଦ୍ରା, ମୁଗୁର ମୁହଁ ମେଲା, ଯୋଉଟା କୁହନ୍ତି ମୁଗୁର କ'ଣ, ଗୋଟେ ଖଇଞ୍ଚି ଟାଇପ୍ର ଜିନିଷ ହେଇଥାଏ ମାଛ ଧରିବା ପାଇଁ। ତ ଯଦି ଆମେ ରାତି ସାରା ଏମିତି ଚାହିଁକି ବସିବା, ନା ମାଛ ପଡ଼ିବ, ମାଛ ପଡ଼ିବ, ଦେଖିଲା ବେଳକୁ ସେପଟ ଖୋଲା, ମାଛ ଆସିବେ, ସେଇପଟ ଗୋଳିକି ବାହାରିକି ପଳେଇଥିବେ, ଏକ୍ଜାକ୍ଟ ଠିକ୍ ସେମିତି ମଞ୍ଜି ବୁଣିବା କନସେପ୍ଟ ମୁଣ୍ଡରୁ ଯେମିତି ତମର ବାହାର ରହିବ ନାହିଁ। ଆଉ ଭଲ ଉନ୍ନତ କିସମର ମଞ୍ଜି ବୁଣିବ, ଖାଲି ନୁହେଁ ଯେ ଏମିତି ଅଗାଡ଼ି ତୁଷ ଆଣିକି ସବୁ ବୁଣିଦେବ, ଗଛ ତମର ହବ, ବୁଝିହେଉଛି। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ସବୁଠାରୁ ବେଶି ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ଆଗରୁ ଉନ୍ନତ ମାନର ବିହନ ବା ମଞ୍ଜିକୁ ଚୟନ କରିବା ଆବଶ୍ୟକ, ଯୋଉଟା ମୁଁ ଏବେ କହିଲି। କେମିତି ଚୟନ କରିବ ମୁଁ ପ୍ରସେସରେ ବତାଉଛି, ଆସ ଦେଖ। ଉନ୍ନତ କିସମର ବିହନ ଚୟନ ପାଇଁ ଇଏ ଗୋଟିଏ ପ୍ରସେସ, ଇଏ ଗୋଟେ ପଦ୍ଧତି, ଇଏ ଗୋଟେ ପ୍ରକ୍ରିୟା। ଏଇଠି ମୁଁ କ'ଣ କରିଛି, ଗୋଟେ କାଚ ଗ୍ଲାସ୍ ନେଇଛି, ଆଉ କିଛି କ'ଣ କହିଛି, ବୁଟ ମଞ୍ଜି ନେଇଛି। ସେ କହିଛି ତମେ ବୁଟ ମଞ୍ଜି କିମ୍ବା ମଟର ମଞ୍ଜି, ତମେ ଯେକୌଣସି ଶସ୍ୟ ଉତ୍ପାଦନ କରିବା ପାଇଁ ଚାହୁଁଛ, ତମେ ସେ ମଞ୍ଜି ନେଇପାର। ମୁଁ ପରୀକ୍ଷା ପଦ୍ଧତିଟିକୁ ତମ ଆଗକୁ ଆଣିଛି, କ'ଣ, ବୁଟ ମଞ୍ଜି ମାଧ୍ୟମରେ। ବୁଟ ମଞ୍ଜି ଏଇଠି ଆଣିଛି, ଆଉ କ'ଣ କରିଛି, କାଚ ଗ୍ଲାସ୍ଟି ଆଣିଛି। ବର୍ତ୍ତମାନ ସେକେଣ୍ଡ ଚିତ୍ରକୁ ଆସ। ସେକେଣ୍ଡ ଚିତ୍ରରେ କ'ଣ ଅଛି, ଏଇ କାଚ ଗ୍ଲାସରେ ମୁଁ ପାଣି ଭର୍ତ୍ତି କରିଦେଇଛି, ତାପରେ ଏଇ ବୁଟ ମଞ୍ଜିଟିକୁ ମୁଁ ପାଖରେ ରଖିଛି। ଥାର୍ଡ ଚିତ୍ରକୁ ଆସ, କ'ଣ କରିଛି, ସେଇ ବୁଟ ମଞ୍ଜି ଗୁଡ଼ିକୁ ମୁଁ କ'ଣ କରିଛି, ସେଇ ଗ୍ଲାସରେ, ପାଣି ଗ୍ଲାସରେ ପକେଇ ଦେଇଛି। ପାଣି ଗ୍ଲାସରେ ପକେଇ ଦେବା ଫଳରେ କ'ଣ ହେଇଛି ଦେଖ, ଯେଉଁ ମଞ୍ଜି ଗୁଡ଼ିକ ପାଣି ଭିତରେ ବୁଡ଼ି ଯାଇଛି, ମାନେ ତଳ ଲେୟରକୁ ପଳେଇଛି, ସେଇ ମଞ୍ଜି ଗୁଡ଼ିକ କ'ଣ ହବ ନା, ଭଲ ମଞ୍ଜି, ଉନ୍ନତ କିସମର ମଞ୍ଜି, ତାକୁ କୀଟ ନଷ୍ଟ କରିନାହାନ୍ତି, ତେଣୁ ସେଗୁଡ଼ାକ ଓଜନିଆ ହେଇଥିବାରୁ ସେ କ'ଣ କରେ, ତଳକୁ ବସିଗଲା। ଜମା ଦେଖ ଏତେ ସାରା ମଞ୍ଜି ଭିତରୁ ମୋର କେତେଟା ମଞ୍ଜି, ଗୋଟେ ଏଠି ଦିଟା, ଏଇ ଦିଟା ମଞ୍ଜି ଭାସିଛି। ତ ଦିଟା ମଞ୍ଜି ଭାସିବାର ଅର୍ଥ କ'ଣ, ଏଇ ମଞ୍ଜି ଗୁଡ଼ିକ କୀଟ ଦ୍ୱାରା ଇନଫେକ୍ଟେଡ ହେଇଛନ୍ତି, କୀଟ ଦ୍ୱାରା କ୍ଷତି ପହଞ୍ଚିଛି ଏଙ୍କର। ସେଇଟାକୁ ଦେଖ ମୁଁ ବୁଝେଇ ଦଉଛି ଆଉ ଗୋଟେ ଚିତ୍ର କାଟିକି। ମନେକର ବାବୁ ଏଇଟା ଗୋଟିଏ କ'ଣ ମଞ୍ଜି, ଆଉ ଏଇଟା ଗୋଟିଏ ମଞ୍ଜି, ଏଇ ଦିଟା ମଞ୍ଜି ମଧ୍ୟରୁ ଏଇଟାକୁ କ'ଣ କରିଛି, କୀଟ କ୍ଷତି ପହଞ୍ଚେଇଛି, ଏଟା ପାଖକୁ କୀଟ ଆସିପାରିନି। ତା ମାନେ ଇଏ କ'ଣ, ଭଲ ମଞ୍ଜି, ଫାର୍ଷ୍ଟ ଯୋଉଟା ଭଲ ମଞ୍ଜି, ସେକେଣ୍ଡ ଯୋଉଟା କୀଟ ତାକୁ ନଷ୍ଟ କରିଛି। କୀଟ ଯେତେବେଳେ ନଷ୍ଟ କଲା କ'ଣ ହେଲା, ତାକୁ ଖାଇଦେଇଛି, ତା ମଝିଟାକୁ ଖୋକଲା କରିଦେଇଛି, ମଝିଟାକୁ ଫମ୍ପା କରିଦେଇଛି, ଯାହାଫଳରେ କି ସେଟା କ'ଣ ହବ, ଦିଟା ମଞ୍ଜି ଯଦି ଆମେ ତରାଜୁରେ ଓଜନ କରିବା, ଦିଟା ମଞ୍ଜି ଓଜନ ସବୁ ତରାଜୁରେ ହବ ନା, ଏଇ ଯୋଉ 10 କିଲୋ 12 କିଲୋ ଧାନ ଓଜନ କରୁଛ ସେଥିରେ ଓଜନ କଲେ କି ଜାଣିପାରିବ ନା, ଏକୁ ସୁନା ଦଣ୍ଡିରେ ଓଜନ କରିବା, ହେଲା, ମେଜର କରିବ, କଲେ କ'ଣ ହବ, ସାଧାରଣତଃ ତୁମ କନସେପ୍ଟ ତୁମ ମୁଣ୍ଡରେ କୋଉଟା ଆସୁଛି ଯେ ଓଜନିଆ ହେଇଥିବ, ତମେ ଭାବୁଛ କୋଉଟା, ନିଶ୍ଚିତ ଭାବରେ ଯୋଉ ମଞ୍ଜିଟି ଫମ୍ପା ହେଇନାହିଁ, ଯୋଉ ମଞ୍ଜିଟି ଭଲ ଅଛି, ତା ଓଜନ କ'ଣ ହବ, ଅଧିକା ହବ, ଓଜନ ଅଧିକା ହବ। ଆଉ ଏଇ ଯୋଉ ଫମ୍ପା ହେଇଯାଇଛି ଯୋଉ ମଞ୍ଜିଟି, ତା ମଝି କ'ଣ ହେଇଛି, ଖୋକଲା ହେଇଯାଇଛି, ଖାଲି ହେଇଯାଇଛି, କୀଟ ତାକୁ ଖାଇଦେଇଛି, ଫମ୍ପା କରିଦେଇଛି, ଇଏ କ'ଣ ହେଇଯିବ, ହାଲୁକା ହେଇଯିବ। ମଞ୍ଜିଟି ଯେତେବେଳେ ବାବୁ ହାଲୁକା ହବ, ପାଣିରେ ଆମେ ପକେଇଲେ ସେ କ'ଣ ହବ, ବୁଡ଼ିଯିବ, ବାହା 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 ବାହା, ଭାସିବ, ମଞ୍ଜିଟି ହାଲୁକା ହେଇଛି ମାନେ ଭାସିବ, ଯେକୌଣସି ହାଲୁକା ଜିନିଷ କ'ଣ ହୁଏ, ପାଣିରେ ଭାସେ, ବୁଝିପାରିଲ? ତ ଏଇଟା କ'ଣ ହେଲା, ଭାସିଲା। ମୁଁ ଯୋଉଠୁ ଦେଖ ଆଣିଛି, ମୁଁ ଏଇଟା ଖାଇବା ପାଇଁ ଆଣିଥିଲି, ଆଉ ସେ ଦୋକାନୀ ମତେ ଠକେଇଛି ନା ଠକେଇନି, ଜମା ଠକେଇନି, କାହିଁକି ନା ଦେଖ ଏତେ ସାରା ମଞ୍ଜି ଭିତରେ ଏଇଠି ଦିଟା ମଞ୍ଜି ମାତ୍ର କ'ଣ ଅଛି, ମୋର
ଫମ୍ପା ଅଛି ଯାହାଫଳରେ କି ଭାସିଲା। ଏଇ ପାଣି ଭସା ପଦ୍ଧତିଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି ଉନ୍ନତ କିସମର ବିହନକୁ ଚୟନ କରିବାରେ, ବୁଝିପାରୁଛ? ସେ ସେଇ କଥା କହୁଛି, ସେ ଯାହା ବି ତମକୁ କହିଲି ସେ ସେଥିରେ ସେୟା ଲେଖିଛି, ଗୋଟିଏ ପାତ୍ରରେ ପାଣି ନିଅ, ସେ ପାତ୍ରରେ ବୁଟ ମଞ୍ଜି କିମ୍ବା ମଟର ମଞ୍ଜି ପକାଅ, କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରକୁ ଭାସିବାକୁ ଲାଗିବ, ତମେ ଦେଖିବ। ଏମିତି ନୁହେଁ ସବୁବେଳେ ଭାସିବ, ତମେ ମନେକର ସବୁ ଭଲ ମଞ୍ଜି ନେଇ ପକେଇଦବ ଭାସିବନି, ତାହେଲେ ଭଲ କଥା, ତାହେଲେ ଗୋଟେ ମଞ୍ଜି ଖରାପ ହେଇନି। ସେ କହୁଛି ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଥାନ୍ତି ଫମ୍ପା ହୋଇଥାନ୍ତି, ଯୋଉଟା ମୁଁ ବୁଝେଇଲି ଏଇଠି, ଯୋଉ ମଞ୍ଜି ଗୁଡ଼ିକୁ ନଷ୍ଟ ହୋଇଥାନ୍ତି ଫମ୍ପା ହୋଇଥାନ୍ତି, ସେ ହାଲୁକା ହୋଇଥିବାରୁ ପାଣିରେ ଭାସନ୍ତି। ତ ସେଇ ହାଲୁକା ମଞ୍ଜି ଗୁଡ଼ାକୁ ଯଦି ମୁଁ ଶସ୍ୟ କ୍ଷେତ୍ରରେ ବୁଣିଦେବି ଗଛ ଆଶାରେ, ଗଛ ହବ ନାହିଁ, ବୁଝିଗଲା? ଏହି ପରୀକ୍ଷାରୁ ଭଲ ମଞ୍ଜି ଏବଂ ନଷ୍ଟ ହୋଇଥିବା ମଞ୍ଜିକୁ ଆମେ ପୃଥକୀକରଣ କରିପାରିବା, କନସେପ୍ଟ ମୁଣ୍ଡରେ ରହିଲା। ନେକ୍ସଟ କ୍ଲାସରେ ଆମେ ଆଉ ବାକି ଥିବା କନସେପ୍ଟକୁ ଆଲୋଚନା କରିବା। ତୁମେ ଦେଖ ଯଦି ଭିଡିଓ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦବ, ମୋର ବି ତମେ ଫୁଏଲ ପକେଇବା ଦରକାର, ଯାହାଫଳରେ କି କଣ ହବ ମୁଁ ଉତ୍ସାହିତ ହୋଇ ଆହୁରି ତମର କ୍ଲାସ ନେବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଯଦି ଭିଡିଓଟି ଶିକ୍ଷଣୀୟ ହୋଇଥାଏ ତୁମେ ଲାଇକ୍ ସେୟାର ସବସ୍କ୍ରାଇବ କରିବା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ପିଲେ ଦବ। ରହିଲି, ଥ୍ୟାଙ୍କ ୟୁ।